ବନ୍ଧୁ ଧନେଶ୍ୱର ପାତ୍ର ଥିଲା ଈଶାନ ଅପହରଣର ମାଷ୍ଟର ମାଇଣ୍ଡ। ଈଶାନଙ୍କୁ କେମିତି କରିବ ଅପହରଣ ପୁରା ରଚିଥିଲା ବ୍ଲୁପ୍ରିଣ୍ଟ। ତା ସାଙ୍ଗରେ ଥିଲେ ଆଉ ତିନି ଜଣ। ଈଶାନ କାଳେ ତାକୁ ଚିହ୍ନି ଦେବ ସେଥିପାଇଁ ପିନ୍ଧିଥିଲା ମୁଖା। ପୋଲିସ ମୁଖା ଖୋଲିବା ପରେ ଈଶାନ ଚିହ୍ନିଥିଲା ତା ସାଙ୍ଗ ଧନେଶ୍ୱରକୁ। ଇଏ ହେଉଛି ସେଇ ଚା ଦୋକାନ ଯେଉଁଠିକୁ ଈଶାନ ସବୁବେଳେ ଚା ପିଇବାକୁ ଯାଉଥିଲା। ସେଇ ଚା ଦୋକାନ ପାଖରୁ ଈଶାନ ହୋଇଥିଲା ଅପହରଣ। ସେଇଠି ଚାଲିଛି ଅପହରଣକାରୀଙ୍କ ସିନ୍ ରିକ୍ରିଏସନ। ସାଙ୍ଗ ଧନେଶ୍ୱର ଈଶାନଙ୍କୁ ଚା ପିଇବାକୁ ସେହି ଦୋକାନକୁ ଡାକିଥିଲା। କିଛି ଦୂରରେ ଧଳା ସ୍ୱିଫ୍ଟ କାର୍ରେ ଧନେଶ୍ୱରର ତିନି ସହଯୋଗୀ ଥିଲେ ଆଉ ଈଶାନଙ୍କୁ ଡାକିଲେ। ଈଶାନ କାର୍ ପାଖକୁ ଆସିବା ପରେ ପଛପଟୁ ଛୁରୀ ଦେଖାଇ ଜୋର ଜବରଦସ୍ତି କାର୍ରେ ବସାଇ ଅପହରଣ କରିନେଇଥିଲା। ପୁରା 36 ଘଣ୍ଟା ପୋଲିସକୁ ଚକମା ଦେଖାଇ ଚାରି ଜଣ 800 କିଲୋମିଟର ବୁଲିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧନେଶ୍ୱର ଈଶାନର ପିଲାଦିନର ସାଙ୍ଗ। 6 ବର୍ଷ ତଳେ ବ୍ରହ୍ମପୁରରେ ଏକାଠି ସେମାନେ ପରୀକ୍ଷା ଦେଇଥିଲେ। ଧନେଶ୍ୱର ଈଶାନର ସମସ୍ତ ଖବର ଦେଇଥିଲେ ଅପହରଣକାରୀ ସହଯୋଗୀଙ୍କୁ। ପ୍ଲାନ୍ କରିଥିଲେ ଅପହରଣ ପାଇଁ। ପୁରା 3 ଦିନ ଧନେଶ୍ୱର ମୁହଁ ଘୋଡ଼ାଇ ରହିଥିଲେ, ଫଳରେ ଈଶାନ ଧନେଶ୍ୱରଙ୍କୁ ଚିହ୍ନି ପାରିନଥିଲେ। ଲକ୍ଷ୍ମୀସାଗରର ଇଏ ହେଉଛି ସେଇ ଜାଗା ଯେଉଁଠି ଈଶାନ ଅଗ୍ରୱାଲକୁ ଏଇ ଯେଉଁ ଜାଗାରେ ଈଶାନ ଅଗ୍ରୱାଲକୁ ଅପହରଣ କରାଯାଇଥିଲା। ଆପଣ ଦେଖୁଛନ୍ତି ଅପହରଣକାରୀଙ୍କୁ ଆଣି ସିନ୍ ରିକ୍ରିଏଟ୍ କରୁଛି ବର୍ତ୍ତମାନ କମିଶନର ପୁଲିସ। ତାଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି। ଇଏ ହେଉଛି ଲକ୍ଷ୍ମୀସାଗର ସେଇ ଜାଗା ଯେଉଁଠି ଅପହରଣକାରୀମାନେ ଈଶାନ ଅଗ୍ରୱାଲକୁ ଅପହରଣ କରିଥିଲେ। ଏବଂ ପୁରା ଅପହରଣ ପଛରେ ଗୋଟେ ବଡ଼ ଗୁମର ହେଉଛି କି ବନ୍ଧୁ ହିଁ ସାଜିଲା ବୈରୀ ଏବଂ ବନ୍ଧୁ ହିଁ ଅପହରଣର ବ୍ଲୁ ପ୍ରିଣ୍ଟ ରଚିଥିଲା। ଯେଉଁ ଯେଉଁ ସାଙ୍ଗ ଥିଲେ ସାଙ୍ଗ ସାଙ୍ଗ ଥୁରା ହେଲେ ଏବଂ ଏକାଠି ଉଠା ବସା ମଧ୍ୟ କରୁଥିଲେ। ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ଆଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସିଏ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼ାଇକି ଏଣ୍ଟାୟର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏଇ ଅପହରଣଟା ସହଜରେ ସେମାନେ କରିପାରିଥିଲେ। ସମସ୍ତ ଚାରି ଜଣ ଗୋଟେ ଜାଗାରେ ନଥିଲେ, ଯେମିତି ଆମେ କହିଲୁ ସେମାନେ ଗତକାଲି କମିଶନର ପୁଲିସ ତାଙ୍କର ଡିଟେଲ ଷ୍ଟେଟମେଣ୍ଟରେ ଯେମିତି କହିଛନ୍ତି, ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ୍ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି ପୋଲିସକୁ ଦିଗଭ୍ରଷ୍ଟ କରିବା ପାଇଁ, ଭ୍ରମିତ କରିବା ପାଇଁ ସମସ୍ତ କୌଶଳ ସେମାନେ ନିୟୋଜିତ କରିଥିଲେ। ଗିରଫ ଚାରି ଅପହରଣକାରୀଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଅପହରଣକାରୀଙ୍କ କେସ୍ ରେକର୍ଡ ଯାଞ୍ଚ କରାଯାଉଛି। ସେମାନଙ୍କ ସାଙ୍ଗରେ କିଏ ଅଛନ୍ତି, କିଭଳି ଏହି ଅପହରଣ କରିଥିଲେ, ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ସେମାନଙ୍କୁ ରିମାଣ୍ଡରେ ଆଣି ଆହୁରି ଅଧିକା ପଚରା ଉଚରା କରିବ ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।